ଗୁନ୍ଦୁଲୁ ତୁ କାହିଁକି ପାଉଡର ଏଇଟା ତଳେ ପକେଇଲୁ? ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସୋମବାର, ସବୁ ସାଧା ତରକାରୀ କରାହବ। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି, ଭାତ ଆମର ହେଇଯାଇଛି। ମୁଁ ଆଜି କରିବି କାବୁଲ ଛୋଲା ତରକାରୀ। ମୁଁ କାବୁଲ ଛୋଲା ଆଉ ଆଳୁକୁ ସିଝେଇ ଦେଇଛି। ପୋଇନାଡ଼ି ଆଉ ପଣସ ମଞ୍ଜି ଆଉ ଆଳୁକୁ ପକାଇକି ଭାଜିବି। ବୋଇତାଳୁ ନଡ଼ି ବି ସେଠାରେ କିଛି ପଡ଼ିବ। ପୋଇ ପତ୍ର ଆଉ ସୁଜୁନା ଶାଗ ଶାଗ କରାହବ ଆଉ ପୋଇପତ୍ର କିଛି ମୁଁ ବରା କରିବି। ତୁ କାହିଁକି ପାଉଡର ଏଇଟା ତଳେ ପକେଇଲୁ? ଲୋ ହସୁ ଯିଏ କହିଲାଣି ତୁନ୍ଦୁଲୁ ରକ୍ଷା କର, ତୁନ୍ଦୁଲୁ ରକ୍ଷା କର, ଆନିକୁ ରକ୍ଷା କର। ତୁନ୍ଦୁଲୁ ତୁନ୍ଦୁଲୁ ଆସି ବସି ଦେଖୁ ଆନି ଯୋଉ ଡେଲି ଲିପଷ୍ଟିକ ଉଳିଓ ଦ୍ରାଉ ଉଳିଓ ବୋଲି ପୁରା ଦେ ବର୍ଷେ ପାଇଁ ଲଗେଇଦେଲା ଆନି, ବର୍ଷେ ପାଇଁ ଲଗେଇଦେଲା ଅଞ୍ଜଳି ପୁରା। ମୁହଁ ସାରା ଲିପଷ୍ଟିକ ହେଇଗଲାଣି। କ'ଣ କରୁଛ କି? ସେଇଟା ମାରିହବୁ ନା? କେଉଁଠି ମାରନ୍ତି ଦେଖାନି? ଆଉ ନାଇଁ ପାଉଡର ଢାଲି ଦେଇଛୁ, ସବୁ ଢାଲି ଦେଇଛୁ। ହଁ ମୁହଁରେ ମାରିଅଛୁ, ତୁ ଆସିଲେ ସେଇଟା ମୁହଁରେ ମାରିଦେବୁ।